ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ରାଧେ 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 ଶ୍ୟାମ। ମୁଁ ଆଜି ଗୋଟେ ଦୁଃଖଦ ଘଟଣା ବିଷୟରେ କିଛି କହିବି। ଆପଣମାନେ ବି ସମସ୍ତେ ଜାଣିଥିବେ, କାହିଁକି ନା ଏଇଟା 3 ଦିନ ହେଇଗଲାଣି ସୋସିଆଲ ମିଡ଼ିଆରେ ବହୁତ ଏଇଟା ଚର୍ଚ୍ଚା ହେଉଛି। ସେଇ ମା ଆଉ ପୁଅର ଯେଉଁ ଘଟଣା, କେତେ ହୃଦୟ ବିଦାରକ। ସେ କେବଳ ଏ ଗୋଟିଏ ମା'ର କଷ୍ଟ ନୁହେଁ, ମା ଶବ୍ଦ ଯେଉଁଟା ସେଟା ସାର୍ବଜନୀକ ସମସ୍ତଙ୍କ ପାଇଁ, ସବୁ ମା ମାନଙ୍କ ପାଇଁ। ମା ଶବ୍ଦର ମାନେ ତାର ବ୍ୟାଖ୍ୟା କରିବା ବଡ଼ କଠିନ। ଏଇଭଳିଆ ଘଟଣା ବାର ବାର ଘଟି ଚାଲିଛି, ଚାହେ ସେ ଯେଉଁ ଜାଗାରେ ବି ହଉ। କେଉଁଠି ନିଆଁ ଲାଗିଯାଉଛି। କିଛି ଦିନ ଆଗରୁ ତ ବୃନ୍ଦାବନ ଯମୁନାରେ ଯେ କିଛି ଲୋକ ଯମୁନା ବିହାର କରୁଥିଲେ, ସେଠି ବି ସେମିତି ହେଲା। କେଉଁଠି ପ୍ଲେନ୍ ବି କ୍ରାସ୍ ହେଉଛି, କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, କେଉଁଠି ରୋଡ଼ ଆକ୍ସିଡେଣ୍ଟ ହେଉଛି। ଆପଣ କେବେ ଭାବିଛନ୍ତି କାହିଁକି ଏ ଘଟଣା ବାର ବାର ଘଟୁଛି? କେବେ ଭାବିଛନ୍ତି? କେବେ ସମୟ ବାହାର କରିକି ଏକାନ୍ତରେ ଭାବନ୍ତୁ ନା, କାହିଁକି ଏ ଘଟଣା ଘଟୁଛି? ସେ ଘଟଣା ତାଙ୍କର ଘଟିଗଲା, ଆଉ କିଛି ଦିନ ବା ଆଉ କେବେ ବି ଭଗବାନ ନ କରନ୍ତୁ ସେମିତି କିଛି ନୁହଁ, ଆମ ଜୀବନରେ ବି ଘଟି ଯାଇପାରେ। କିଛି ଗ୍ୟାରେଣ୍ଟି ନାହିଁ, କାହିଁକି ନା ଆମେ ତ ଜାଣିନୁ ନା ଆମ ଜୀବନରେ କ'ଣ ଘଟିବ, ଆଗକୁ କ'ଣ ଘଟିବାକୁ ଯାଉଛି ଜାଣିନୁ ନା। ସେ ଘଟଣା ଆମ ଭିତରେ ବି ଘଟି ଯାଇପାରେ। କେବେ ଭାବିଛନ୍ତି? ଦୟା କରିକି ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ପାପରୁ ବଞ୍ଚନ୍ତୁ ଆଉ ଭଗବାନଙ୍କ ଶରଣକୁ ଯାଆନ୍ତୁ। ଭଗବାନଙ୍କ ନାମ ସବୁ ସମୟରେ ନିଅନ୍ତୁ। କାମ କରନ୍ତୁ, ହାତରେ କାମ କରନ୍ତୁ, ଠିକ୍ ଅଛି, କିନ୍ତୁ ପାଟିରେ ଭଗବାନଙ୍କ ନାମ ନିଅନ୍ତୁ। ନାମ ନେଇ ନେଇ କାମ କରନ୍ତୁ। ଯିଏ ଭଗବାନଙ୍କର ଆସ୍ଥା ଅଛି, ସେଇ ଭଗବାନଙ୍କର ଆସ୍ଥା ନେଇ ମୁହଁରେ ଭଗବାନଙ୍କ ନାମ ନିଅନ୍ତୁ ଆଉ କାମ କରି ଚାଲନ୍ତୁ। ଭଗବାନଙ୍କୁ ଆପଣ ସମର୍ପଣ, ସବୁ ଜିନିଷ ସମର୍ପଣ କରିଦିଅନ୍ତୁ। ନିଜକୁ, ସାରା ମୋର ସଂସାରକୁ ସମର୍ପଣ କରିଦିଅନ୍ତୁ। ଏଇଟା ଖାଲି ବାକ୍ୟରେ କହିଲେ ହେବନି କି ଭଗବାନ ମୁଁ ତୁମକୁ ସମର୍ପଣ। ଏଇଟା ଗୋଟେ ହୃଦୟରୁ ବାହାରିବା ଦରକାର କି ଭଗବାନ ମୁଁ ଆପଣଙ୍କ ଶରଣକୁ ଫୁଲ୍ ଶରଣାଗତ। ମୁଁ ଆପଣଙ୍କର କାମ କରି ଚାଲନ୍ତୁ, ପାପରୁ ବଞ୍ଚନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ ଆଉ ନିଜ ଜୀବନକୁ ଟିକେ ବି ଯଦି ଭଲ ପାଉଥିବେ, ଏହି କାମ ପ୍ଲିଜ୍ କରନ୍ତୁ। ମୁଁ ସେ ମା'କୁ ସେଲ୍ୟୁଟ୍ କରୁଛି ଆଉ ବହୁତ ବହୁତ ସମ୍ମାନ ବି କରୁଛି। ସେତେବେଳେ ସେ ଯେଉଁ ଘଟଣା ଯେତେବେଳେ ଘଟିଥିବ, କ'ଣ ତା ହୃଦୟରେ, ସେତେବେଳେ କ'ଣ ତାର ହୃଦୟରେ, ଭାଷା ମୁଁ ପାଉନି କହିବା ପାଇଁ, କ'ଣ ଘଟିଥିବ ସେ ହୃଦୟରେ। କି ଭଗବାନ, ମୁଁ ପଛେ ମରିଯାଏ କିନ୍ତୁ ମୋ ଛୁଆ ଗୋଟା ଟିକେ ବଞ୍ଚିଯାଉ। ମା'ର ଏଇଟା କ'ଣ କୋହଭରା, ଯେଉଁ ହୃଦୟର କୋହଭରା କାନ୍ଦ, ଆର୍ତ୍ତ ଯେଉଁ ଚିତ୍କାର କହନ୍ତିନି, ସେ ଚିତ୍କାର ଯେତେବେଳେ ଯେଉଁ ବାହାରିଥିବ ତାର, ସେ ଚିତ୍କାର କିଏ ଶୁଣିଥିବ? କିଏ ଶୁଣିବ ସେ ଚିତ୍କାର? ସେ ଯେଉଁ କଷ୍ଟ, 3 ଦିନ ହେଲା ମୁଁ ଦେଖୁଛି। ଭାବୁଥିଲି ଭିଡ଼ିଓ କରିବିନି, ଭାରି କଷ୍ଟ ହେଉଥିଲା। ଭାବିଲି ନାଇଁ, କ'ଣ ପାଇଁ କହିଲି, ଟିକେ ବାସ୍ ଭଗବାନଙ୍କ ଶରଣକୁ ଯାଆନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ନିଜ ଜୀବନକୁ ବଞ୍ଚାନ୍ତୁ ପ୍ଲିଜ୍। ସମସ୍ତଙ୍କୁ ରାଧେ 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 ଶ୍ୟାମ।